ଦେଖନ୍ତୁ ଭାଇ, ଦେଖନ୍ତୁ ଆମେ ବର୍ତ୍ତମାନ ଗୋଟେ ଟେଷ୍ଟ କରିବା ଏଇଠି, ଏଇ ଛୁଟିଆ ବମ୍ଟା ଟେଷ୍ଟ କରିବା ଏଇ ବେଳାଟାକୁ ସେ ଉଡ଼େଇ ପାରୁଛି କି ନାହିଁ। ତ ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ବିମଲକୁମାର ବ୍ଲଗ। ପୁଣି ଥରେ ମୋ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏଇ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆପଣମାନଙ୍କୁ ଏଇ ବ୍ଲଗରେ ତ ମୁଣ୍ଡାରୀ କଲଚର୍ର ଯେଉଁ ଆମର କେମିତି ଦୀପାବଳି ପାଳନ କରାଯାଏ, ଦୀପାବଳି ଆଗ ଦିନରୁ ତାଙ୍କର ଗୋଟେ ଘଟ ପୂଜା ଅଛି, ତ ଘଟ ପୂଜା କେମିତି ପାଳନ କରାଯାଏ ଆପଣମାନଙ୍କୁ ଦେଖେଇବି। ମାନେ ଆମର, ମୁଁ ବି ଗୋଟେ ମୁଣ୍ଡାରୀ ଜାତିର ପିଲା, ତ ପ୍ରଥମେ ଘଟ ପୂଜା କରାଯାଏ। ଦେଖିପାରୁଥିବେ ସେପଟେ ପୂଜା ହେବ, ତ ଆପଣମାନଙ୍କୁ ବି ଦେଖେଇବି ମୁଁ ପୂଜା କେମିତି କରାଯାଏ। ତ ଆଜି ପୂଜା କରାଯାଏ, ପୂଜା ସରିଲା ପରେ ଗୋରୁ ଗାଈମାନଙ୍କୁ ଛଡ଼ାଯାଏ। ଯାହାର ଗୋରୁ ଏଠାରେ ଖାଇବ ସେ ଫାଇନ୍ ଦେବ, ମାନେ ଆର ବର୍ଷକୁ ଦେବ। ତା ଥିବ ନିୟମ ଅଛି, ସେ କୁକୁଡ଼ା ଦେବ କି କିଛି ତାଙ୍କର ଯାଏ ଖୁସିରେ ଯାହା ଦେବ। ଆଉ କୁକୁଡ଼ା ପୂଜା କରାଯାଏ, ତ ବିରିୟାନୀ କରାଯାଏ, ସେ ବିରିୟାନୀ ବି ଆପଣମାନଙ୍କୁ ଦେଖେଇବି। ତ ଆପଣ କଣ୍ଟିନ୍ୟୁ ଥାଆନ୍ତୁ, ପଛଆଡ଼େ ଦେଖ ଦେଖିପାରୁଥିବେ ପୂଜା ହେଉଛି। ଏଇଟା ବସିଛନ୍ତି, ତ ଏପଟେ ଦେଖନ୍ତୁ ଆମର ଛୋଟ ଭାଇ ବମ୍ ଫୁଟେଇବ ବୋଲି ରେଡ଼ି କରୁଛି ଛୋଟ ଭାଇ। ଏଇଟା ହେଉଛି ଆମର ଯେଉଁଟାକି ଫିଙ୍ଗି ଦେଲେ ଫାଟିଯିବ ସେଇ ବମ୍ଟି। ତ ଇଏ ଦେଖନ୍ତୁ ଜଳୁଛି ସେପଟେ, ଲାଗିଯାଇଛି ଲାଗିଯାଇଛି ନା, ଫାଟିବ ଫାଟିବ। ଆପଣମାନେ ବି କାନ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ ଭାଇ, ଦେଖନ୍ତୁ ଆମେ ବର୍ତ୍ତମାନ ଗୋଟେ ଟେଷ୍ଟ କରିବା ଏଇଠି, ଏଇ ଛୁଟିଆ ବମ୍ଟା ଟେଷ୍ଟ କରିବା ଏଇ ବେଳାଟାକୁ ସେ ଉଡ଼େଇ ପାରୁଛି କି ନାହିଁ। ତ ଭାଇ ଟିକେ ରଖିକି ଦେଖେଇଦେବେ ଟିକେ, ଦେଖନ୍ତୁ ଏଇଟା ଏଇ ବେଳାଟା ଉଡ଼େଇ ପାରୁଛି ନା ନାହିଁ ଛୁଟିଆ ବମ୍ଟାରେ। ଦେଖନ୍ତୁ ବର୍ତ୍ତମାନ ନିଆଁ ଜଳା ହେବ, ଆପଣ ଥାଆନ୍ତୁ, ଇଏ ଢଙ୍କେଇବ ମୁଁ ନିଆଁ ଜଳେଇବି। ତ ମୋବାଇଲଟାକୁ କେମିତି ରଖିବା ଭାବୁଛି ଏଇ କାଟିବି, ତ ଟିକେ ରଖ ଜଳେଇବୁ ଦେଖିବା ଭାଇ। ନିଆଁ ତ ବର୍ତ୍ତମାନ ଲାଗି ଜଳେଇ ଦିଆହେଇଛି, ଦେଖାଯାଉ ଦେଖାଯାଉ ଉଡ଼େଇ ପାରୁଛି କି ନା ନାହିଁ ଭାଇ। ଲାଗିଛି ନା ନାହିଁ, ଆମର ଗୋଟେ ଲାଗୁଛି ଭାଇ, ନା ନା ଲାଗିଛି ଲାଗିଛି, ଧୂଆଁ ବାହାରୁଛି ଧୂଆଁ ବାହାରୁଛି, ଦେଖାଯାଉ ଉଡ଼ୁଛି ନା ନାହିଁ। ବର୍ତ୍ତମାନ ଯେଉଁ ଆମେ ବମ୍ଟିକୁ ଫୁଟେଇଥିଲୁ, ଯେଉଁ ବେଲାଟା ଏତେ ଉପରକୁ ଗଲା, ମଜା ଆସିଗଲା। ଆମେ ଭାବିନଥିଲୁ ଏତେ ଉପରକୁ ଉଠିବନି, କିନ୍ତୁ ଉଠିଗଲା। ଆଉ ଆମର ଏହା ତ ବ୍ୟାନ୍ ଅଛି ବମ୍ ପାଇଁ, ତ ତଥାପି ଛୁଟିଆ ବମ୍ଟି ଏଇଟା ବେଶୀ ସାଉଣ୍ଡ ହେଇନଥିଲା, ତ ଏତେ ବି ପଲ୍ୟୁସନ୍ ଏଇଟା ସୃଷ୍ଟି କରେନି, ସେଥିପାଇଁ ଆମେ ଫୁଟେଇ ଦେଇଥିଲୁ। ତ ଏଇଟା ବେଶୀ ନାହିଁ, ଆମେ ଗୋଟେ ହିଁ ବାଣ୍ଡିଲ ଆଣିଥିଲୁ, ତ ସେଇ ଗୋଟେ ଖାଲି ଏକ୍ସପେରିମେଣ୍ଟ କରିବା ପାଇଁ ଆମେ ଫୁଟେଇଥିଲୁ। ତ ଆପଣମାନଙ୍କ ଇଚ୍ଛା, ଆପଣ ଫୁଟେଇବେ ନ ଫୁଟେଇବେ। ତ ଆଉ ତ ଆପଣମାନଙ୍କୁ ମୁଁ କହିଥିଲି ତ ଆମର ବିରିୟାନୀ ଦେଖେଇବି ବୋଲି, ତ ଆମର ଆକ୍ଚୁଆଲି ବିରିୟାନୀ କରିନାହାନ୍ତି, ତ କୁକୁଡ଼ା ପୂଜା ହେଇନି। ତ ଆମର ଏଇଠି ନଡ଼ିଆ ଭୋଗ କଦଳୀ ଦ୍ୱାରା ପୂଜା କରାହେଇଥିଲା, ତ କଲେନି, ସେଥିପାଇଁ ମୁଁ ଦେଖେଇ ପାରିଲିନି, ସେଥିପାଇଁ ମୁଁ ଆପଣମାନଙ୍କ ବହୁତ ଦୁଃଖିତ। ଆପଣ ତ ଆପଣମାନଙ୍କୁ ଦେଖେଇଦେଲି କେମିତି ଆମର କାଳୀ ପୂଜା ଆଗ ଦିନ ଗୋଟ ପୂଜା କରାଯାଏ, ତ ଆପଣଙ୍କ ଗାଁରେ ବି ହେଉଛି କି ନାହିଁ, ତ ଆପଣମାନେ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ। ତ ଆଜିକାର ବ୍ଲଗ୍ଟି ମୁଁ ଏଠାରେ ଏଣ୍ଡ କରୁଛି, ଆଉ ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି
चैनल को सब्सक्राइब करदे आपणकर सांगसाथी मान टे सेयार करदे। तो जय जगन्नाथ, आज एटार मुझ एंड करुच्ची, पुणी देखा नुआ ब्लॉग चलते।